एसएबी मेडिकल कॉलेज रो नव कळेबर पई आगे चली प्रक्रिया जोरसोर चली उच्छेद थैथान कार्य एथस जोब्रा ब्यारेज कॉलोनी खाली करने प्रक्रिया भी त्वरान्वित हो कटक बड़ मेडिकल विश्वस्तरीय करबा नै प्रशासनिक तत्परता आगे चली उच्छेद प्रक्रिया मेडिकल परिसर थिबा सरकारी क्वार्टर सह डाक्तरखाना आखपाख दुकान धर्मीय अनुष्ठान को भांगी दिया जाइछि। एथिसह राणीहाट नाळकुळ बस्ती राणीहाट जयमा मंगला बस्ती जोब्रा माछ मार्केट बस्ती और चुनबाटी बस्ती मध्ये उच्छेद करा जाइछि। एबे खाली करा जाउछि जोब्रा ब्यारेज कॉलोनी कारण एही कॉलोनी रे सामूहिक भावे थैथान हेबे मेडिकल स्वीपर कॉलोनी रे रोजबा परिवार कॉलोनी खाली करा प्रक्रिया अनुधान करिसंती निजे जिल्लापाल मोर एसीबी मेडिकल कॉलेज रे बहुत गुड़े परिवार को आम विस्थापित करूँ जो मैंने कर्मचारी थे आम पाखे क्वार्टर देवु एवं जो क्वार्टर गुड़िक खाली से गुड़िक आम से व्यवहार कर किसी लोक जो मैंने भड़ा पाँगा आम अन्त्र स्थानातरित करपर उच्छेद कार्यक्रम कर जोब्रा ब्यारेज कॉलोनी में रही प्राय 200 क्वार्टर्स फेब्रुआरी 28 सुधा क्वार्टर्स खाली करने दि जाइला नोटिस नोटिस पाइबा प्राय 150 कर्मचारी क्वार्टर्स खाली कर सारे बाकी कर्मचारी किसी जरूरी आवश्यकता देखा प्रशासन को अधिक मसे समय मागिंट सेपटे 200 परिवार क्वार्टर्स छाड़ जोब्रा आखपाखे भड़ा खोजुव मौका देखी घर मालिक मैंने भड़ा दुई गुणा कर टाइम दरकार टाइम टी अधिका थी भल खुशी होता पिला छुआ टे रही थे आउ दु तीन मस रखी थे हटात हटात पड़ जाए भल नुह ना हटात छाड़ दौ तो आईपाई टी खुशी नुह घर तो पर्यटन पाइन समेत के छाड़े के अच्छा आमर घर छाड़ापी जो कही आमको घर मिलवापाई कि बहुत प्रोब्लेम घर वाला पार्टी जहाँ बाहर से भड़ा थर ई आमको घर दुई गुणा तीन गुणा रेट भी घर मिलूँ पिलांगर परीक्षा दबर आम आज पर्यटन घर टा छाड़ पार छाड़ी सारे अलरेडी कि किसी जिनस रही जाइए आज मैं सिफ्ट करदेव क्वार्टर छाड़ी लोके चली जोब्रा अंचल खाँ खाँ लगुच्छी कटक देवाशीष धल न्यूज 18 ओडिया। श्रीमंदिर कर्पस फंड हुंडी टंका 545 कोटी टंका को येस बैंक रे रखिबा को नै विवाद जोर धरिबारे लागिछि। श्रीमंदिर परिचालना कमिटी अनुमोदन रे एते टंका घरोई बैंक रे रखा जाइथिबारु एबे एहा को नै विरोध जोरदार होइछि। श्रीमंदिर प्रशासन कार्यालय आगरे विक्षोभ प्रदर्शन करिछि जगन्नाथ सेना गोबर पानी और चून पानी पकाई श्रीमंदिर ऑफिस को शोध करिबा सह दुर्नीतिखोर अधिकारी को तदंत परिसर को अणा जाउ बोली दाबी करिछि। परिचालना कमिटी रु आरंभ करी मुख्य प्रशासक से समय रे जिए थिले तांको अकाउंट जांच करा जाउ बोली सेना कहिछि। सेपटे वास्तविक सुधार नुहे कमिशन पाई कोटी कोटी टंका रखा जाइथिला बोली अभियोग करिछन्ति सेवायत टंका न फेरिले सेवायत मेली करी आंदोलन करिवे बोली धमक दैछन्ति। जवान टंका तुरंत आनो सुना खाइल रत्न मुंडार खाइल बर्तमान टंका खाइलि ये जो दिआनिया है जगन्नाथ धरले तेणु जो डिल्टा होती बिना अनुमोदन 600 कोटी आनी गोटे बैंक रखा ये गोटे डिल होती है डिले के कारबार होती यार तदंत हवा दरकार किए घड़प करिए घोटाला करके दंड हवा दरकार कौ मैंने अच्छा कौ मैंने सुपारिश कले कौ किए अर्डर कला ये समस्ते संपृक्त जो मैंने अच्छा से विरुद्ध सरकार तरफ दृष्टांतमूलक कार्यानुष्ठान हवा निवश्यकता अच्छे मंदिर समस्त कार्यक्रम मालिक हूँ परिचालना कमिटी तेनालीराम कमिटी न जाणी किसी हवा कथ नुह ये मोर ज्ञान उदाहरण कथा तेनालीराम जहाँ परिचालना कमिटी मेम्बर को आम जाणी तेनाली जाणी कथा टंका निहाती जगन्नाथ फंड को आसू ये शह शह कोटि कोटि लोकर मनोभाव को क्षुण्ण न हो भक्त मान दान टंका कर्पस फंड टंका जो कोटि कोटि टंका ये कोटे नुह दुकोटी नुह 590 कोटी टंका बुड़ीजी वर्तमान जो चिंता प्रकट आसी भक्त मान हृदय समस्ते वर्तमान से उद्वेग प्रकाश करो भाव भक्त भावाबेग सहित खेला जा ठीक नुह टंका फेरवाई स्वतंत्र गोटे कमिट कर राजधानी में माति मैजिक पेन लुटेरा तीन दिन भितर तीन जनक व्यवसायी अकाउंट रु लुटेरा लुटी ने 171,000 टंका सबू घटना रे लुटेरा चेहरा जल जल दिशुची
ପୋଲିସ ତଦନ୍ତ ବେଳେ ସିସିଟିଭି କୁ ଯାଞ୍ଚ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଲୁଟେରାଙ୍କୁ କାବୁ କରିବାରେ ପୋଲିସକୁ ମିଳିନି ସଫଳତା। ଶୁକ୍ରବାର ଓ ଶନିବାର ଲଗାତାର ଦୁଇ ଜଣ ବ୍ୟବସାୟୀ ଲୁଟ୍ର ଶିକାର ହେବା ପରେ ରବିବାର ପୁଣି ଜଣେ ବ୍ୟବସାୟୀ ଲୁଟ୍ର ଶିକାର ହୋଇଛନ୍ତି। ବ୍ୟବସାୟୀ ଜଣକ ଅମରେଶ ଦାସ, ଅମରେଶଙ୍କ ଆକାଉଣ୍ଟରୁ 72,500 ଟଙ୍କା ଲୁଟ୍ ହୋଇଛି। ଏନେଇ ସେ ତମାଣ୍ଡୋ ଥାନାରେ ଅଭିଯୋଗ ବି କରିଛନ୍ତି। ସେବେଳେ ସିରିଜ୍ ଲୁଟ୍ ପରେ ଡିସିପି ଭୁବନେଶ୍ୱରରେ କହିଛନ୍ତି ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଧରା ହେବେ ଲୁଟେରା। ତାଙ୍କର ଫର୍ମ ଦେଲେ, ଓରିଜିନାଲ ଡକ୍ୟୁମେଣ୍ଟ ଦେଲେ, ଆଉ ଓରିଜିନାଲ ଡକ୍ୟୁମେଣ୍ଟ ଦେଇକି ମୋତେ କହିଲେ ଯେ ଆପଣ ଏଥିରେ ସାଇନ୍ କରନ୍ତୁ। ମୋତେ ଯୋଡ଼େ ଚେକ୍ ମାଗିଲେ, କହିଲେ ଗୋଟେ କ୍ୟାନସଲେସନ୍ ଚେକ୍ ଦିଅନ୍ତୁ, ଆଉ ଗୋଟେ ମୋତେ କହିଲେ ଗୋଟେ 149 rupees ଗୋଟେ ପ୍ରୋସେସିଂ ଫି ବାବଦରେ ଗୋଟେ ଚେକ୍ ଦିଅନ୍ତୁ। ମୁଁ ସେ ଚେକ୍ ଦେଲି। ମୁଁ ଷ୍ଟେଟମେଣ୍ଟ ଯେତେବେଳେ ଦେଖିଲି ଯେ ସେଥିରେ ରଜତ କୁମାର ଶର୍ମା ଆଉ ମୋର ଯେଉଁ ଚେକ୍ ନମ୍ବର ଅଛି ସେ ଚେକ୍ ନମ୍ବରରେ ଗୋଟେ ଜଣେ ୱିଥ୍ଡ୍ର କରିଛି, ତ ମୁଁ କହିଲି ମ୍ୟାଡ଼ାମ୍ ଚେକ୍ ଦେଖାନ୍ତୁ ଆପଣଙ୍କର ସେ ଚେକ୍ରେ ଯେଉଁ ଆମାଉଣ୍ଟଟା କ୍ଲିୟର୍ ହେଇଛି। ତ ସେ ଦେଖିଲା ବେଳକୁ ସେ ଚେକ୍ଟି 4/14 ହେଇଛି, ଆଉ ସେଥିରେ ଯେଉଁ ମୁଁ ଯେଉଁ ମାନେ କଣ୍ଟେଣ୍ଟ ଅଛି ମୋ କମେଣ୍ଟ କଣ୍ଟେଣ୍ଟକୁ ପୁରା ରିମୁଭ୍ କରିଦେଇଛନ୍ତି। ରିମୁଭ୍ କରିଦେଇକି ସେ ତାଙ୍କରି ମାନେ ପେନ୍ରେ ସେ ଗୋଟେ ଲେଖିଦେଇଛନ୍ତି। ମ୍ୟାଜିକ୍ ପେନ୍ ୟୁଜ୍ କରିକିରି ଠକେଇ ଘଟଣା ରିପୋର୍ଟ ହେଇଛି, 3 କେସ୍ ରିପୋର୍ଟ ହେଇଛି, କେସ୍ ରେଜିଷ୍ଟର ହେଇଛି ଏବଂ ତା'ର ତଦନ୍ତ କରାଯାଉଛି। ମ୍ୟାଜିକ୍ ପେନ୍ ନୁହଁ, ଏକରି ବେସିକାଲି ଗୋଟେ ଇସ୍ୟୁ ହେଉଛି ଯେ ଗୋଟେ ଲୋକ ଗରିବ କଷ୍ଟମର୍କୁ ଆଣିଲ, ୟୁ ୟୁଜ୍ ଏ ପେନ୍ ଟୁ ଡିସିଭ୍ କି ଆଇ ହାଭ୍ ନୋ ପୁଟ୍ ଅଫ୍ ଦି ଆମାଉଣ୍ଟ, ସେ ଆମାଉଣ୍ଟଟାକୁ ତୁମେ ଓଭରରାଇଡ୍ କରିଦେଲ କିମ୍ବା ତାକୁ ଆକ୍ସେପ୍ଟ, ଦାଟ୍ ଇଜ୍ ଦି କ୍ରାଇମ୍। ରାଜଧାନୀରେ ବଢ଼ି ଚାଲିଛି ଲୁଟ୍, ଛିନ୍ତାଇ ରାହାଜାନି, ଲୋକଙ୍କ ଧନ ସମ୍ପତ୍ତି ଲୁଟ୍ପାଟ କରି ପୋଲିସ ଉପରେ ଭାରି ପଡ଼ିଲେଣି ଅପରାଧୀ। ହେଲେ ଟ୍ରାଫିକ୍ ପଛରେ ଧାଇଁ ପୋଲିସ ଏବେ ହାଲିଆ ଲାଗୁଛି, ଯେମିତି ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ପାଖରେ ଆଉ ବଳ ନାହିଁ। ସହରରେ ଅପରାଧ ବଢ଼ି ଚାଲିଥିବା ବେଳେ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି ପୋଲିସ, ଫଳରେ ପୋଲିସ ଉପରେ ଆସ୍ଥା ହରାଇଲେଣି ଲୋକେ। ରାଜଧାନୀରେ ବଢ଼ି ଚାଲିଛି ଅପରାଧ, ପୋଲିସ ଉପରେ ଭାରି ପଡ଼ିଲେଣି ଅପରାଧୀ, ଟ୍ରାଫିକ୍ ପଛରେ ଥାଇ ପୋଲିସ ହାଲିଆ, ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ପାଉନି ଜୁ। ରାଜଧାନୀରେ ବଢ଼ି ଚାଲିଛି ଲୁଟ୍, ଛିନ୍ତାଇ, ରାହାଜାନି, ଦିନ ଦି ପ୍ରହରରେ ଅପରାଧୀ କରୁଛନ୍ତି ଲୁଟ୍ପାଟ, ଥାନାକୁ ମାମଲା ଯାଉଛି, ହେଲେ ପୋଲିସ ହାତ ଖାଲି। 2020 January 30 ଘଟିଥିବା ଏକ ଘଟଣା ତାହାର ସଦ୍ୟ ଉଦାହରଣ। ରାଜଧାନୀ ଉପକଣ୍ଠ ନଖରା ପାଖରେ ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହେଲେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପୁଷ୍ପବତୀ ମହାପାତ୍ର। ପୋଲିସକୁ ଲୁଟ୍ର ସିସିଟିଭି ଫୁଟେଜ୍ ବି ମିଳିଲା, ହେଲେ ମାସେରୁ ଅଧିକ ସମୟ ବିତିଗଲା ପରେ ବି ଲୁଟେରାଙ୍କୁ ଧରିପାରିଲାନି ପୋଲିସ, ଯାହାର ପରିଣାମରେ ପୁଷ୍ପବତୀ ଓ ତାଙ୍କ ପରିବାର ପୋଲିସ ଉପରୁ ତୁଟାଇଛନ୍ତି ଆସ୍ଥା। କାହାର ବି ବିଶ୍ୱାସ ରହିବ କହୁନାହାନ୍ତି, ତା'ପରେ ପ୍ରତିଦିନ ହେଉଛି, ଖାଲି ମୋର ଏକା ହେଉନି, ଏ ତ ମୁଁ ସରସ୍ୱତୀ ପୂଜା ଠାରୁ ଦେଖୁଛି ପ୍ରତ୍ୟେକ ଦିନ ଏଇ ଲାଇନ୍ରେ ବି 2-3 ହେଇଛି, ଏବେ ଏଇ ଦିନନାଥ ବଜାର ପାଖରେ ହେଇଛି, ସୁନ୍ଦର ଗାଁରେ ହେଇଛି, ସବୁ ଚେନ୍ ଚୋରି ହେଇଛି, ମୁଁ ଏକା ନୁହେଁ, ଏ ସଂସାରରେ ଯେତେ ଝିଅ ବୋହୂ ଅଛନ୍ତି ସମସ୍ତେ ତାହେଲେ ଡରିକି ଏମିତି ରହିବେ। ପୋଲିସ ଟ୍ରାଫିକ୍ ଉପରେ ତ ନିଶ୍ଚୟ ଦେଉଛି ଭଲ ପଦକ୍ଷେପ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏସବୁରୁ ବାହାରିକି ଯେଉଁଗୁଡ଼ାକ ମାନେ ଡେଲି ବେସିସ୍ରେ ଘଟଣା ଘଟୁଛି ସେଥିରେ ଫୋକସ୍ କରନ୍ତୁ ଆଟଲିଷ୍ଟ। ଏଥିରେ ଲୋକଙ୍କୁ ହଇରାଣ ଅଯଥାରେ ଟ୍ରାଫିକ୍ କେସ୍କୁ ନେଇକି ଅଯଥାରେ ଲୋକ ହଇରାଣ ହେଉଛନ୍ତି, କିନ୍ତୁ ଯେଉଁଠି ଲୋକ ଏଇଭଳିଆ ଜୀବନ ଚାଲିଯାଉଛି ଲୋକଙ୍କର ଇନ୍ସିଡେଣ୍ଟ, ସେଇ ଜାଗାରେ ପୋଲିସ ହାତ ବାନ୍ଧିକି ବସି ରହୁଛି। ନଜର ପକାନ୍ତୁ 2019 ରାଜଧାନୀରେ ସଂଘଟିତ ଅପରାଧର ତଥ୍ୟ ଉପରେ। 2018 2019 ରାଜଧାନୀରେ ବଢ଼ିଛି 81% ଡକାୟତି ମାମଲା, ସେହିପରି ଚୋରିରେ 22%, ଅପହରଣରେ 7% ଓ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ ମାମଲା 57% ବୃଦ୍ଧି ପାଇଛି। 2018 ଭୁବନେଶ୍ୱରରେ 21 ଥାନାରେ 1555 ଚୋରି ମାମଲା ରୁଜୁ ହୋଇଥିବା ବେଳେ 2019 1905 ମାମଲା ରୁଜୁ ହୋଇଛି। 2018 27 ଡକାୟତି ମାମଲା ରୁଜୁ ହୋଇଥିବା ବେଳେ 2019 ଏହା ବୃଦ୍ଧି ପାଇ 49 ପହଞ୍ଚିଛି। ସାଂଘାତିକ କଥା ହେଲା, ମାତ୍ର 20% ମାମଲାରେ ପୋଲିସ ଠିକ୍ ଅନୁସନ୍ଧାନ କରିଥିବା ବେଳେ 80% ମାମଲାରେ ଫେଲ୍ ମାରିଛି। ପୂର୍ବତନ ପୋଲିସ ଡିଜିପି କହିଛନ୍ତି ଅସଜଡ଼ା ଟ୍ରାଫିକ୍ ସିଷ୍ଟମକୁ ସଜାଡ଼ିବା କିଛି ଭୁଲ କଥା ନୁହେଁ, କିନ୍ତୁ ପୋଲିସ କମିଶନରଙ୍କ ପୁରା ଫୋକସ୍ ଟ୍ରାଫିକ୍ ଉପରେ ନ ରହି ଅପରାଧ ନିୟନ୍ତ୍ରଣ ଉପରେ ମଧ୍ୟ ରହିବା ଦରକାର। ସିନିୟର ଅଫିସର ଟିକେ ଧ୍ୟାନଟା ମାନେ ଏପଟି ପଳାଇଯାଇଥିବ, ମାନେ ଡିସିପି ଆଡ଼ିସନାଲ ସିପି ସିପି ମାନର, ତ ତା ପାଇଁ
ମାନେ ସେମାନେ ଟିକେ ଢିଲାଇ ଯାଇଥିବ ଥାନା ଗୁଡ଼ିକ, ଟିକେ ଥାନାକୁ ଟାଇଟ୍ କରିବ, ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ରାତିରେ ବ୍ଲକିଂ ହେବା କଥା, ରାତି ଚେକିଂ କରିବା କଥା, ଆଉ ବହି ଗୁଡ଼ିକ ଯିଏ ମାନେ ଚୋର ଡକାୟତି ପ୍ରାୟ ଯେଉଁ ପ୍ରଫେସନାଲ୍ ଗୁଡ଼ିକ ହୁଅନ୍ତି ସେ ଅଭ୍ୟସ୍ତ, ସେମାନେ ଯାଆନ୍ତି ଜେଲ୍ରେ ବାହାରନ୍ତି ଆଗେନ୍ ସେଇ କାମରେ ଲିପ୍ତ ହେଇଯାଆନ୍ତି, ତ ସେ ଲୋକ ମାନର ବି ସବୁବେଳେ ଟ୍ରାକ୍ ରଖିବା କଥା। ଏବେ ପ୍ରଶ୍ନ ଉଠୁଛି, ଟ୍ରାଫିକ୍ ସଜାଡ଼ିବା କ୍ଷେତ୍ରରେ ପୋଲିସର ବରିଷ୍ଠ ଅଧିକାରୀମାନେ ଯେତିକି ଗୁରୁତ୍ୱ ଦେଉଛନ୍ତି, ଅପରାଧ ନିୟନ୍ତ୍ରଣରେ କାହିଁକି ସେତିକି ଫୋକସ୍ କରୁନାହାନ୍ତି? କାହିଁକି ପୋଲିସ ଜନତାଙ୍କ ଆସ୍ଥା ହରାଉଛି? ଏଥିପାଇଁ ଥାନା ସ୍ତରରେ ଆନ୍ତରିକତାର ଅଭାବ ରହିଛି, ନା ଅଭିଜ୍ଞ ପୋଲିସ ଅଫିସରଙ୍କ ରହିଛି ଅଭାବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଆଜି ଦୋଳ ପୂର୍ଣ୍ଣିମା ଆଉ ରାତି ପାଇଲେ ହୋଲି ପର୍ବ, ତେବେ ହୋଲିକୁ ନେଇ କିଭଳି ରହିଛି ପ୍ରସ୍ତୁତି ସେ ସମ୍ପର୍କରେ ଆଗକୁ ଦେଖିବା, କିନ୍ତୁ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଟ୍ୱିନ୍ ସିଟିରେ ଏଥର ହୋଲିର ରଙ୍ଗକୁ ଫିକା କରିବ କରୋନା ଭାଇରସ। କରୋନା ଡରରେ ରଙ୍ଗ କିଣୁନାହାନ୍ତି ସାଧାରଣ ଲୋକେ, ଆଉ ମାନ୍ଦା ପଡ଼ିଛି ବେପାର। କରୋନା ପାଇଁ ବ୍ୟବସାୟୀମାନେ ଏ ବର୍ଷ ଚାଇନାରୁ କୌଣସି ଜିନିଷ ଆଣିନାହାନ୍ତି, ତଥାପି ମେଡ୍ ଇନ୍ ଚାଇନା ଭୟରେ ଲୋକେ ରଙ୍ଗ ଦୋକାନକୁ ଆସୁନାହାନ୍ତି। ସେପଟେ କିଛି ଅନୁଷ୍ଠାନ ହର୍ବାଲ୍ ହୋଲି ଖେଳ ପାଇଁ ପ୍ରସ୍ତୁତ ହୋଇଛନ୍ତି। ରାତି ପାହିଲେ ରଙ୍ଗର ପର୍ବ ହୋଲି, ରଙ୍ଗରେ ଭିଜିବେ ପିଲାଠୁ ବଡ଼। ତେବେ ହୋଲିର ଉତ୍ସାହକୁ ଏଥର ଫିକା କରିଦେଇଛି କରୋନା ଡର। ରାଜଧାନୀ ଭୁବନେଶ୍ୱରରେ ରଙ୍ଗ ପସରା ତ ମିଳିଛି, ହେଲେ ବ୍ୟବସାୟ ମାନ୍ଦା। ସାଧାରଣତଃ ହୋଲି ଦୁଇ ଦିନ ପୂର୍ବରୁ ଲୋକେ ରଙ୍ଗ କିଣିଥାନ୍ତି, ହେଲେ ଏ ବର୍ଷ ଲୋକେ ଆସୁନାହାନ୍ତି ଦୋକାନକୁ, ଆଉ ଯିଏ ବି ଆସୁଛି ଅବିର କିଣି ଫେରିଯାଉଛି। କରୋନା ଭୟ ବେପାର ମାନ୍ଦା କରିଛି ବୋଲି ବ୍ୟବସାୟୀ କହୁଛନ୍ତି। ଚଳିତ ବର୍ଷ ଚାଇନା ମାଲ ବି ଭୟରେ ଆସିନି, ମେଡ୍ ଇନ୍ ଚାଇନାର ନା ରଙ୍ଗ ନା ମୁଖା ନା ପିଚକାରୀ, ତଥାପି ଲୋକେ ଭୟ କରୁଛନ୍ତି। ଓଡ଼ିଶାରେ କ'ଣ, ଏଇଟା ତ ହଟ୍ କ୍ଲାଇମେଟ୍, ଏହାର ଉପରେ କରୋନାର କିଛି ପ୍ରଭାବ ନାହିଁ। ଚାରିଆଡ଼େ ଟିଭି ମିଡ଼ିଆ ସବୁଥିରେ ଡିକ୍ଲାର ହେଉଛି ଯେ କରୋନା କରୋନା କରୋନା, ସେଥିପାଇଁ ଲୋକଙ୍କର ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ଯାହାଦ୍ୱାରା କି ବେପାର ଉପରେ ବି ମାନ୍ଦା ଅବସ୍ଥା। ଯେହେତୁ କି ଆମେ ବ୍ୟବସାୟୀ 18 ବର୍ଷର, ଆମେ ବି କେମିକାଲ ରଙ୍ଗ କିଛି ଆଣିନାହୁଁ। ଏ ବର୍ଷ ପ୍ଲାଷ୍ଟିକ ଆଇଟମ୍ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିବାରୁ ଆମର ଇଣ୍ଡିଆ ମେଡ଼୍ର ଯେତିକି ଜିନିଷ ମୋ ଦୋକାନରେ ଯେତିକି ଲାଗିଛି ହିଁ ଇଣ୍ଡିଆ ମେଡ଼୍ର ଜିନିଷ, ଚାଇନା କମ୍ପାନୀର କିଛି ହିଁ ଜିନିଷ ନାହିଁ। ଅନ୍ୟପଟେ କିଛି ଅନୁଷ୍ଠାନ ହର୍ବାଲ୍ ହୋଲି ଖେଳିବାକୁ ପ୍ରସ୍ତୁତ ହେଲେଣି। ପ୍ରତିବର୍ଷ ଭଳି ଏ ବର୍ଷ ବି ପ୍ରୟାସ ଅନୁଷ୍ଠାନ ପକ୍ଷରୁ ରାମ ମନ୍ଦିର ପଡ଼ିଆରେ ଜମିବ ହୋଲି ଖେଳ। ଫଗୁ ଅବିର ସାଙ୍ଗକୁ ହର୍ବାଲ୍ ହୋଲିରେ ହେବ ରଙ୍ଗ ଖେଳ, ନାଚ ଗୀତ ଖାଇବା ସାଙ୍ଗକୁ ସ୍ପେଶାଲ ପଣା ଓ ମହିଳାଙ୍କ ଦହିହାଣ୍ଡି ଭଙ୍ଗା ହେବ ଆକର୍ଷଣ। ଲୋକଙ୍କୁ ସଚେତନ କରିବା ପାଇଁ ହ୍ୟାଣ୍ଡୱାଶ, ପାଣି ଓ କେବଳ ହର୍ବାଲ୍ ରଙ୍ଗ ରଖାଯାଇଛି। ବର୍ଷକୁ ଥରେ ରଙ୍ଗ ଖେଳର ମଜା ନେବାକୁ ଲୋକେ ପ୍ରସ୍ତୁତ। କରୋନା ଭୟ ତ ଡର ଲାଗୁଛି, କିନ୍ତୁ ଆମେ ଲୋକାଲ କିଛି ନେଇକି ଖେଳିବୁନି, ତ ଆମେ ହର୍ବାଲର ସବୁ ୟୁଜ୍ କରିବୁ। ତ ହର୍ବାଲଟା ହେଉଛି ସମସ୍ତେ ବି ଜାଣିଥିବେ, ହର୍ବାଲ ରଙ୍ଗ ବହୁତ ଭଲ। ଆମେ ଆଜି ନୁହଁ ଆର ବର୍ଷ ବି ସେ ହର୍ବାଲ ରଙ୍ଗରେ ହିଁ ଖେଳିଥିଲୁ। ଯେ ଆପଣ ହୋଲି କରନ୍ତୁ ନାହିଁ ଏଭଳିଆ କୌଣସି ଅର୍ଡ଼ର ଆସିନାହିଁ। ଆମେ ଚାଇନାର ରଙ୍ଗ ଖେଳିବା କି କୌଣସି ବିଷାକ୍ତ ରଙ୍ଗ କରି ଇଏ କରିବା, କିମ୍ବା ଆମର ଯେଉଁ ପରିସର ଅଛି ତାକୁ ସଫାସୁତୁରା ରଖିବା, ଆଉ ସମସ୍ତଙ୍କୁ ଆମେ କହିଛୁ ଯେ ଆମେ ଯେଉଁ ସାବୁନ ଆଉ ପାଣି ମଧ୍ୟ ପ୍ରଚୁର ରଖିଛୁ, ଯେଉଁମାନେ ବି ସାଙ୍ଗେ ସାଙ୍ଗେ ଖାଇବେ କି ରଙ୍ଗ ଫଙ୍ଗ ମାରିବେ ସେଥିରେ ହାତ ଧୋଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଛୁ। ସେପଟେ ସାଂସ୍କୃତିକ ସହର କଟକରେ ବି ସମାନ ଅବସ୍ଥା। ଏ ହେଉଛି ରଙ୍ଗ ପାଇଁ ପ୍ରସିଦ୍ଧ କଟକର ଚୌଧୁରୀ ବଜାର, ଧାଡ଼ିକି ଧାଡ଼ି ରଙ୍ଗ ଦୋକାନ। କେଇ ଘଣ୍ଟା ପରେ ହୋଲି, ଯେଉଁଠି ଭିଡ଼ରେ ପଶି ହେବା କଥା ନୁହେଁ ସେଠି ଖାଁ ଖାଁ ପରିବେଶ। କରୋନା ଭୟରେ ଲୋକେ ରଙ୍ଗ କିଣିବାକୁ ଆସୁନାହାନ୍ତି, ଯେଉଁ ହାତ ଗଣତି ଗ୍ରାହକ ଆସୁଛନ୍ତି ସେମାନେ ମେଡ୍ ଇନ୍ ଇଣ୍ଡିଆ ବ୍ରାଣ୍ଡର ରଙ୍ଗ ନେଉଛନ୍ତି। ହୋଲି ସମୟରେ କୋଟି କୋଟି ଟଙ୍କାର ରଙ୍ଗ ବ୍ୟବସାୟ ହେବା କଥା, ହେଲେ ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି। ଏ ବର୍ଷ 70% କମ୍ ବ୍ୟବସାୟ ହୋଇଥିବା କହିଛନ୍ତି ବ୍ୟବସାୟୀ। କରୋନା ଯେଭଳି ଭାବରେ ଏଇକିନା ବିଶ୍ୱର ସମସ୍ତ ଦେଶକୁ ବ୍ୟାପୁଛି, ତା'ର ଯେଉଁ ଭୟାବହତା ରହିଛି ତା ପାଇଁ ତ ସମସ୍ତେ ନ୍ୟାଚୁରାଲି ଭୟ ରହିବ ଆମ ମନରେ। ତାପରେ ବି ଆମେ ମାନେ ନ୍ୟାଚୁରାଲି ହର୍ବାଲ୍ କଲର୍ ଉପରେ ଜୋର ଦେଉଛୁ। ବିଶେଷ କରି କଟକରେ ସେଭଳିଆ କିଛି ଅବସ୍ଥା ହେବନି, ହୋଲି ବର ଉମଙ୍ଗରେ ଖେଳିବା, ଏହା ଟିକେ ଜଗିଯିବା,
ଗୁଲାଲ ଯେମିତି ଆଖିରେ ନ ପଡ଼ୁ ମୁହଁରେ ନ ଯାଉ ଏସବୁ ଜିନିଷକୁ ଟିକେ ଜଗିବା। ସେ ଯେଉଁ ଗୋଟେ ହେଉଛି କ'ଣ କରୋନା ତାକୁ ମାନେ ଲୋକଙ୍କର ଧାରଣା କିଛି ରଙ୍ଗ ଖେଳିଲେ ଠିକ୍ ଅଛି, କିଛି ଲୋକଙ୍କ ସତର୍କତା ଜରୁରୀ ଅଛି, କିନ୍ତୁ ତଥାପି ବ୍ୟବସାୟ ସ୍ଲୋ ଅଛି। କିନ୍ତୁ ଆମ ରାଜ୍ୟରେ ଗୋଟିଏ ବି କରୋନା ପଜିଟିଭ ରିପୋର୍ଟ ଆସିନି, ତଥାପି ଲୋକଙ୍କୁ ଘାରିଛି କରୋନା ଭୟ। ଭୁବନେଶ୍ୱରରୁ ପ୍ରଫୁଲ୍ଲ ଶୀଳଙ୍କ ସହ ନିରୁପମା ବେହେରା ଏବଂ କଟକରୁ କ୍ୟାମେରା ପର୍ସନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଏବେ ହୋଲି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନୂତନ ହେବେ 16 ପ୍ଲାଟୁନ୍ ଫୋର୍ସ। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ ପଇଁତରା ମାରିବ ପିସିଆର୍ ଭ୍ୟାନ୍। ଏଥିପାଇଁ 17 ପିସିଆର୍ ଭ୍ୟାନ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଦ୍ୟପାନ କରି ସହରରେ ଜିଗ୍ଜାଗ୍ ଗାଡ଼ି ଚଲାଉଥିବା ଚାଳକଙ୍କ ଉପରେ ପୋଲିସର ସ୍ୱତନ୍ତ୍ର ନଜର ରହିବ। ଏଥିପାଇଁ ଭୁବନେଶ୍ୱରରେ 28 ସ୍ଥାନରେ ପୋଲିସ ବ୍ଲକିଂ କରିବ। ଶାନ୍ତି ଶୃଙ୍ଖଳାର ସହ ହୋଲି ଖେଳିବାକୁ ସହରବାସୀଙ୍କୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ। ରାଜଧାନୀରେ ହୋଲି ପାଇଁ ପୋଲିସ ତରଫରୁ ପୋଲିସ ଆରେଞ୍ଜମେଣ୍ଟ କରାଯାଉଛି, ଯେଉଁଠି ଆମର 17 ଏକ୍ସଟ୍ରା ପେଟ୍ରୋଲିଂ ଭେହିକଲ୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ସେଟାକି ଆମର ଯେଉଁ ଅଛି PCR ଭେହିକଲ୍ ତାକୁ ସପ୍ଲିମେଣ୍ଟ କରିବ ଏକ୍ସଟ୍ରା 17 ପେଟ୍ରୋଲିଂ ଭେହିକଲ୍। ତା ଛଡ଼ା 28 ଜାଗାରେ ଆମର ନାକା ପଏଣ୍ଟ ଡିସାଇଡ଼ କରାଯାଇଛି, ଯେଉଁଠି ଫୋର୍ସ ମୁତୟନ ରହିବେ। ହୋଲି ପରେ ବିଭିନ୍ନ ସ୍ଥାନକୁ ଲୋକମାନେ ଗାଧୋଇବାକୁ ଯାଆନ୍ତି, ସେଠି ଆକ୍ସିଡେଣ୍ଟର ସମ୍ଭାବନା ଅଛି, ସେଥିପାଇଁ ଓଡ୍ରାଫ୍ ଏବଂ ଫାୟାର ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରାଯାଇଛି ସେମାନେ ତାଙ୍କର ମ୍ୟାନ୍ ପାୱାର ଡିପ୍ଲୟ କରିବେ। ଏବଂ ଆମର ଷ୍ଟ୍ରାଇକ୍ ଫୋର୍ସ ମଧ୍ୟ ବିଭିନ୍ନ ସ୍ଥାନରେ ଅଛି, ଆମେ ଚେଷ୍ଟା କରିବୁ ଯେ ହୋଲି ବେଳେ କୌଣସି ପ୍ରକାର ଯଦି ଅପ୍ରୀତିକର ଘଟଣା ନ ହୁଏ ଏବଂ ସେଟା ହେଲେ କେମିତି ରେସ୍ପଣ୍ଡ କରିବେ ସେଥିପାଇଁ ବିଭିନ୍ନ ସ୍ଥାନ ରଖାଯାଇଛି। ବ୍ରହ୍ମପୁର ସହରରେ ଏ ବର୍ଷ ହୋଲି ବଜାର ମାନ୍ଦା, କରୋନା ଭୟରେ ଲୋକେ ରଙ୍ଗ କିଣିବାକୁ ଆସୁନାହାନ୍ତି। ଅନ୍ୟପଟେ ରଙ୍ଗ ସହ କରୋନା ଭାଇରସର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଡାକ୍ତର। ତେବେ ସଚେତନ ହୋଇ ସୁରକ୍ଷିତ ଭାବେ ହୋଲି ପାଳନ କରିବାକୁ ଦେଇଛନ୍ତି ପରାମର୍ଶ। ପିଚକାରୀ ଝୁଲୁଛି, ମୁଖା ଝୁଲୁଛି, ବାହାରେ ମେଳିଛି ରଙ୍ଗର ପସରା, ହେଲେ ଗ୍ରାହକଙ୍କ ଦେଖା ନାହିଁ। ଏଥର ବ୍ରହ୍ମପୁର ସହରରେ ହୋଲି ବ୍ୟବସାୟକୁ ଫିକା କରିଛି କରୋନା ଭାଇରସ ଭୟ। ଆଗରୁ ଅଧିକାଂଶ ରଙ୍ଗ ଚାଇନାରୁ ଆସୁଥିଲା, ଏଥର ସେଠାରେ କରୋନା ମହାମାରୀ ରୂପ ନେଇଥିବାରୁ ରଙ୍ଗରେ କାଳେ ଭାଇରସ ସଂକ୍ରମଣ ହେବ ସେହି ଡରରେ ଲୋକେ ଆସୁନାହାନ୍ତି। ଏମିତିକି ଅନେକ ଏଥର ହୋଲି ଖେଳିବେନି ବୋଲି ମନା କରିଦେଇଛନ୍ତି। ଯେଉଁମାନେ ରଙ୍ଗ କିଣୁଛନ୍ତି ସେମାନେ କେମିକାଲ ରଙ୍ଗ ଛାଡ଼ି ଅବିର ଏବଂ ହର୍ବାଲ ରଙ୍ଗକୁ ପସନ୍ଦ କରୁଛନ୍ତି। ଏଥର ରଙ୍ଗ ଛାଡ଼ି ପରସ୍ପରକୁ ମିଠା ଖୁଆଇ ହୋଲି ଉତ୍ସବ ଉତ୍ସାହର ସହ ପାଳନ କରିବେ ବୋଲି ସହରବାସୀ କହିଛନ୍ତି। ଏଥର ସିଜିନ୍ ବ୍ୟବସାୟୀମାନେ ହୋଲିର 2 ସପ୍ତାହ ପୂର୍ବରୁ ରଙ୍ଗ ଆଣି ବ୍ୟବସାୟ ଆରମ୍ଭ କରିଦେଇଥିଲେ। ସହରର ବଡ଼ ବଜାର, କମାପାଲି, କୋଟପେଟା, ଗିରି ମାର୍କେଟ ଭଳି ସ୍ଥାନରେ ଏକାଧିକ ରଙ୍ଗ ଦୋକାନ ଖୋଲା ରହିଛି, ହେଲେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁନି। ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି। ହୋଲି, ଦଶହରା ଆଉ ଦୀପାବଳି ଏ 3ଟା ମେନ୍ ପର୍ବ, ଆଉ ସେତେ ଗ୍ୟାଦରିଂ ନକରି ଘର ଭିତରେ ଖେଳିବେ, ଏମିତି ଲିମିଟେଡ୍ ଅର୍ଗାନିକ ପାଉଡ଼ର ନେଇ ଖେଳିବେ ଆଉ କେମିକାଲ ଖେଳିବେନି, ଖାଲି ଘର ଭିତରେ ପାଇଁ ଗୋଟେ ଫଙ୍କସନ୍ ଇଏ କରିବା, ସେଲିବ୍ରେଟ୍ କରିବା ପାଇଁ ଆଉ। ଏ ହୋଲି ଦ୍ୱାରା ଆଜିକାଲି ଯେଉଁ ରଙ୍ଗ ଦିଆହେଉଛି ନା, ନା ହୋଲିକୁ ଡର ଲାଗୁଛି ଖେଳିବା ପାଇଁ। ଆଉ ଦ୍ୱିତୀୟରେ ଆଜିକି ଯେଉଁ କରୋନା ବର୍ତ୍ତମାନ ଯେଉଁ ସ୍ପ୍ରେଡ୍ କରୁଛି, ବର୍ତ୍ତମାନ ଆମ ମତରେ ଏସବୁ ଦୂରେଇ ରହିଲେ ଭଲ, ସମାଜ ପାଇଁ ଭଲ, ଆମେ ପାଇଁ ଭଲ, ସମସ୍ତେ ପାଇଁ ଭଲ। 10 ଦିନ ହେଲା ଆଜ୍ଞା, ମାନେ ବେପାର ନାହିଁ, ଟଙ୍କାଟେ ହେଲେ ଏତେଳୁ ଖାଲି ହେଇଯା, କାଲି ପରା ହୋଲି ଦିନଟା, ହୋଲିରେ ଖାଲି ହେଇଯାଏ, ଏତେଳୁ ଖାଲି ହେଇଯାଏ, ଏବେ ଆଉ ବେପାର ନାହିଁ, ପୁରା ଲସ୍, ଏତେ ଲସ୍ ଯେ କହିବାକୁ ନାହିଁ। 15 ଦିନ ହେଲା ହୋଲି ଦୋକାନ ଖୋଲା ହେଲା, ବର୍ତ୍ତମାନ ବେପାର କିଛି ନାହିଁ। ଏ ବର୍ଷ ଭାଇରସ୍ କ'ଣ ପଳେଇ ଆସିଛି ବୋଲି ବେପାର ନାହିଁ କିଛି, ଲୋକମାନେ ଆଉଛନ୍ତି ଖାଲି ଗୋଟେ ପ୍ୟାକେଟ୍ ଦିଅ ପୂଜା ପାଇଁ ହେଲେ ନେଉଛନ୍ତି ସିନା, ବେପାର ବିଜନେସ୍ କିଛି ନାହିଁ। ସେପଟେ ହୋଲି ଉତ୍ସବକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ତଥା ସତର୍କ ଭାବେ ପାଳନ କରିବା ନିମନ୍ତେ ଚର୍ମରୋଗ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ବଜାରରେ ମିଳୁଥିବା କେମିକାଲ ଯୁକ୍ତ ଫଗୁକୁ ବ୍ୟବହାର ନ କରି ପ୍ରାକୃତିକ ରଙ୍ଗ ତଥା ହର୍ବାଲ ଫଗୁ ବ୍ୟବହାର କରିବାକୁ ବିଶେଷଜ୍ଞ କହିଛନ୍ତି। ଏହା ସହ ଫଗୁ ଖେଳିବା ସମୟରେ ଆଖି ପ୍ରତି ଦୃଷ୍ଟି ଦେବା ସହ ଚଷମା ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। କରୋନା ସହିତ ରଙ୍ଗର କିଛି ସମ୍ପର୍କ ନାହିଁ, କାରଣ ଏଇଟା ଗୋଟେ ହେଉଛି ଡ୍ରପଲେଟ୍ ଇନଫେକ୍ସନ୍, ମଣିଷ କାଶିବା ଛିଙ୍କିବା ଦେଇ ସେଇ ଯେଉଁ ଆମର ଯେଉଁ ନାକରୁ ଛିଙ୍କ ଯାଉଛି କି କାଶ ସେଇଥିରେ ଯାଇପାରିବ। ତଥାପି କହିବି ଯେତେ ଦୂର ରଙ୍ଗ ଆଭଏଡ଼ କରିକି ଆପଣ ଅର୍ଗାନିକ କଲର୍ ୟୁଜ୍ କରନ୍ତୁ, ଦେହରେ କୌଣସି ନଡ଼ିଆ ତେଲ ହେଉ, କୌଣସି ମୋଟା ତେଲ ହେଉ, କିମ୍ବା
ଯଦି କିଣିପାରୁଛନ୍ତି କୌଣସି ଭେସଲିନ୍ ବଡ଼ି ଲୋସନ୍ ଏନି ବଡ଼ି ଲୋସନ୍ ମଶ୍ଚରାଇଜିଂ ବଡ଼ି ଲୋସନ୍ ଲଗାଇଲେ ଆପଣ ଦେହରେ ରଙ୍ଗଟି ଲାଗିବନି ଆଉ ଲାଗିଲେ ବି ଛାଡ଼ିବା ବି ସହଜ ହେବ। ଦ୍ୱିତୀୟ କଥା ତେଲ ବି ଆପଣଙ୍କୁ ମୁଁ କହିବି ବାଳରେ ବି ଲଗାଇବା ଦରକାର। ଆଖିରେ କୌଣସି ରଙ୍ଗ ଯେମିତି ନ ପଡ଼ିବ ତା ପାଇଁ ଆପଣ ଗୋଟେ ଗଗଲ୍ସ ପିନ୍ଧନ୍ତୁ ସନ୍ଗ୍ଲାସ୍ ପିନ୍ଧନ୍ତୁ। ରଙ୍ଗର ପର୍ବ ହୋଲିକୁ ସଚେତନ ହୋଇ ଖେଳିବା ଦରକାର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛଙ୍କ ସହ କୈଳାସ ବେହେରା ନ୍ୟୁଜ୍ 18 ଓଡ଼ିଆ। ଆଜି ଦୋଳ ପୂର୍ଣ୍ଣିମା ଆଉ କାଲି ହୋଲି। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଛି। ଭୋର 5ଟାରେ ଦ୍ୱାର ଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତି, ମଇଲମ ଓ ତଡ଼ପ ଲାଗି ପରେ ଅବକାଶ ନୀତି କରାଯାଇଥିଲା। ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ପରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ରାଜାଧିରାଜ ବା ସୁନାବେଶ। ପାଟବସ୍ତ୍ର ସହ 32 ପ୍ରକାର ଅଳଙ୍କାର ଲାଗି ହୋଇ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେବେଳେ ଶ୍ରୀଜୀଉଙ୍କ ଦୋଳ ଉତ୍ସବ ଓ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ସେହିପରି ଦୋଳ ବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦୋଳବେଦୀକୁ ଯିବା ପାଇଁ ଦୋଳଗୋବିନ୍ଦ ବିମାନରେ ବିଜେ କରିଛନ୍ତି। ସେଠି ଭକ୍ତଙ୍କ ସହ ହୋଲି ଖେଳିବେ ମହାବାହୁ। ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାଳିତ ହୋଇଛି ଗୁଣ୍ଡି ଖାଇ ପର୍ବ। ମାଙ୍କଠାରେ ଲାଗି ହୋଇଛି ଅବିର, କଷି ଆମ୍ବ, ତିଆସି ଚଣା ସହିତ ଚାର, ମହୁଲ ଆଦି ବନ୍ୟଜାତ ଦ୍ରବ୍ୟ। ମାଙ୍କଠାରେ ଆଜି ଲାଗି ହୋଇଛି ପଳାଶ ଫୁଲ। ସ୍ୱତନ୍ତ୍ର ପ୍ରସାଦ ରୂପେ ଲାଗି ହୋଇଛି ସାଗରପତି ଓ ଅନ୍ୟ ପିଠାପଣା। ନୂଆଖାଇ ପରି ଗୁଣ୍ଡିଖାଇ ମଧ୍ୟ ଏକ ମାଙ୍କର ବିଶେଷ ପର୍ବ। ଗୁଣ୍ଡିଖାଇରେ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଲାଗିଛି ଭିଡ଼। ଆଜିର ଦିନରେ ସମଲେଶ୍ୱରୀଙ୍କ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେବେଳେ ମାଙ୍କୁ ନୈବେଦ୍ୟ ଲାଗୁ ହେବା ପରେ ପଶ୍ଚିମ ଓଡ଼ିଶାର ଘରେ ଘରେ ମଧ୍ୟ ଦେବଦେବୀଙ୍କଠାରେ ଲାଗି ହୋଇଛି ନୈବେଦ୍ୟ। ସମୟ ହୋଇଛି ବୁଲେଟିନ୍କୁ। ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18india.com। ନମସ୍କାର।